ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସ୍ୱାଦିଷ୍ଟ ରେସିପି ନେଇକି ଆସିଛି, କ୍ଷୀରରେ ତିଆରି ପେଡ଼ା, ଯାହାକି ବହୁତ ଟେଷ୍ଟି ଲାଗିଥାଏ। ତା ପାଇଁ ଦେଖନ୍ତୁ, ଏଠି ମୁଁ 1 ଲିଟର କ୍ଷୀରକୁ ଗରମ କରି ନେଇଛି। କ୍ଷୀରକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ତ ଏବେ ଆମର ଫୁଟି ଆସିଲାଣି, ଏବେ ଆମେ ତାକୁ ଗୋଳେଇ ନେବା। କ୍ଷୀରକୁ ଆମେ ଭଲ ଭାବରେ ଫୁଟିକି ବହଳିଆ ହେଲା ପର୍ଯ୍ୟନ୍ତ ଗୋଳେଇ ନେବା। ସେଥିପାଇଁ ଆମେ କଣ୍ଟିନ୍ୟୁଅସଲି କ୍ଷୀରକୁ ଗୋଳେଇ ନେବା, ନଚେତ୍ ତଳେ ଲାଗିଯାଇପାରେ, ଉପରେ ମଧ୍ୟ ସର ପଡ଼ିଯିବ। ସେଥିପାଇଁ ଆମର ପେଡ଼ା ଭଲ ତିଆରି ହୋଇନଥାଏ। ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବା। ଦେଖନ୍ତୁ, ଏଠି ଆମର କ୍ଷୀର ବହଳିଆ ହେଇଯାଇଛି। କ୍ଷୀର ବହଳିଆ ହେଲା ପରେ ବହୁତ ଜଲ୍ଦି ଆମ କଡ଼େଇରେ ଲାଗିଯାଇଥାଏ, ସେଥିପାଇଁ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବା। ଭଲ ଭାବରେ କ୍ଷୀର ମରିକି ଗୋଟେ do ତିଆରି ହେଲା ପର୍ଯ୍ୟନ୍ତ ଆମେ ଗୋଳେଇବା। କ୍ଷୀର ତ ଏବେ ଆମର ବହଳିଆ ହେଇ ଆସିଲାଣି। ଏବେ ମୁଁ ସେଥିରେ ଚିନି ଆଡ଼୍ କରିଦେବି। ଦେଖନ୍ତୁ, ଏଠି ମୁଁ 1 ଲିଟର କ୍ଷୀର ପାଇଁ 2 ଚାମଚ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିବେ, ସେହି ହିସାବରେ ହିଁ ଚିନି ଆଡ଼୍ କରିବେ। ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ଦେଖନ୍ତୁ, ଆମର ତ ବହଳିଆ ହେଇ ଆସିଲାଣି। ଏବେ ଆମେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆମର ଧୀରେ ଧୀରେ କ୍ଷୀର ଫୁଟିକି ବହଳିଆ ହେଇ ଆସିଲାଣି, ମାନେ ବହୁତ କାଠୁଆ ମଧ୍ୟ ହେଇଗଲାଣି। ଆସ୍ତେ ଆସ୍ତେ do ଆମର ତିଆରି ହେଇଯିବ। ଦେଖନ୍ତୁ, ଆମର ଏବେ ତ do ତିଆରି ହେଇ ଆସିଲାଣି, କଡ଼େଇରୁ ଭଲ ଭାବରେ ଛାଡ଼ିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାତରେ ଧରି ହେଉଥିଲା ଭଳିଆ ଆମେ ଥଣ୍ଡା ହେବା ଦରକାର, ତାହେଲେ ତ ଆମେ ଠିକ୍ ଭାବରେ ପେଡ଼ା ତିଆରି କରିପାରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାରି କରି ନେଇଥିଲି, ତାହା ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ମୁଁ ହାତରେ ଟିକେ ଘିଅ ଲଗାଇ ଦେଇକି ତାକୁ ଭଲ ଭାବରେ ଚକଟିକି ଭଲସେ ମିଶାଇ ନେଉଛି ପେଡ଼ା ତିଆରି କରିବା ପାଇଁ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଦଳିକି ମିଶାଇ ନେଇଛି। ଏବେ ଆମେ ଏସବୁକୁ ଛୋଟ ଛୋଟ ବଲ୍ସ ବନେଇ ନେବା। ଆପଣ ଆପଣଙ୍କ ହିସାବରେ ବଲ୍ସର ଆକୃତି କମ୍ ବେଶୀ କରିପାରିବେ। ମୁଁ ସବୁକୁ ବଲ୍ସ ବନେଇ ନେଇଛି। ଦେଖନ୍ତୁ, ଏବେ ଏସବୁକୁ ମୁଁ ଆମେ ହାତରେ ଟିକେ ଟିକେ ପ୍ରେସ୍ କରିନେବା, ପେଡ଼ାସର ସେପ୍ ଦେଇଦେବା। ଏବେ ମୁଁ ତା ମଝିରେ ଆଲମଣ୍ଡ ଦେଇଦେଉଛି ସୁନ୍ଦର ଦେଖାଯିବା ପାଇଁ। ଏମିତି ମୁଁ ସବୁ ପେଡ଼ା ବନେଇ ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ପେଡ଼ାକୁ ବନେଇ ନେଇଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି।